ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏଇଠି ମୋର ଶୁଭ ସକାଳ ଷ୍ଟାର୍ଟ ହେଉଛି। ବାପ ଘରକୁ ଆସିଯାଇଛି ମୁଁ। ଏଇଟା ଆମ ଘର, ସମସ୍ତେ ଦେଖି ନିଅନ୍ତୁ। ଆଗକୁ ବହୁତ କିଛି ବ୍ଲଗ୍ ଆସିବ। ଆମର ବାଡ଼ି ବଗିଚାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ବୋଉ ଏଇଠି ସକାଳୁ ବସିକି ଚାହା ପିଉଥିଲା ଆଉ ମୁଁ ତାର ଟିକେ କ୍ଲିପ୍ ନେଇଗଲି। ସେ ସ୍ମାଇଲ୍ କରୁଥିଲା। ଆଉ ଏଇଟା କିଏ କଖାରୁ ଫୁଲ ପଛରେ କହିଲେ? ମୁଁ। ଆଉ ମୁଁ ଗୋଲାପ ଫୁଲ ଜାଗାରେ କଖାରୁ ଫୁଲ କ'ଣ କରୁଛି? ମୋ ଭଳିଆ ଫୁଡ଼ି ଆଉ କଖାରୁ ଫୁଲ ନ ଧରିକି ଆଉ କ'ଣ ହେବ? ଆଉ ମୋର ଏତେ ଫେଭରେଟ୍ ଯେ କଖାରୁ ଫୁଲ। ଆଉ ଆସୁ ଆସୁ ହିଁ ବୋଉ ଏଇଠି କଖାରୁ ଫୁଲ ବରା ରେଡ଼ି କରିଦେଉଛି। ଚାଉଳ। ଏଇଠି କଖାରୁ ଫୁଲ ବରା ସବୁ ବୋଉ ରେଡ଼ି କରିଦେଉଥିଲା। ଆଉ ବୋଉ କ'ଣ କହୁଛି ଶୁଣନ୍ତୁ ସମସ୍ତେ। ବଟା ଦିଆହେବ। ବଟା ହେଇକି ବରା ହେଲେ ବହୁତ ଟେଷ୍ଟ ଲାଗେ। ଏଇଠି ବୋଉ ପିଠଉର ରେସିପି ଦେଉଥିଲା। ଯେମିତି ନର୍ମାଲି ଚାଉଳ ବଟାରେ ହିଁ ଆମର ବି ସେମିତି ହୁଏ। ଆପଣ ଅଦା ରସୁଣର ଛେଚା ଦେଇପାରିବେ କିମ୍ବା ଆପଣ କି ପେଷ୍ଟ ଦେଇପାରିବେ। ହଳଦୀ, ଲଙ୍କାଗୁଣ୍ଡି, ଲୁଣ ଦେଇକି ଏଇଠି ପିଠଉ ବରା ହେଉଥିଲା। ଏତେ ଟେଷ୍ଟି, ମାନେ କ'ଣ କହିବି। ଆଉ ଏଇଠି ସାଇଡ଼୍ରେ ନା ଶାଗ ଚଡ଼ଚଡ଼ି ବନୁଥିଲା। ଆଉ ଆଉ ମୁଁ ଆପଣଙ୍କୁ ବାଡ଼ିରେ ଦେଖେଇବି ଆମର କେମିତି ସବୁ ଶାଗ ଲାଗିଛି। କୁକୁ ବି ଫାର୍ଷ୍ଟ ଟାଇମ୍ କଖାରୁ ଫୁଲ ଟ୍ରାଏ କଲା। ତାକୁ ବହୁତ ଜ୍ୟାଦା ୟମି ଲାଗୁଥିଲା। ଆଉ ଦେଖନ୍ତୁ, ସେ କେତେ ଖୁସିରେ ଖାଉଛି। ଏଇଟା କୁକୁର ବ୍ରେକଫାଷ୍ଟ, ମୋର ନୁହେଁ। ମୋର ବ୍ରେକଫାଷ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଠିକ୍ ଅଛି? ଆଉ କୁକୁ ଆସିକି ଏଇଠି ପିଠା, ପିଠଉ ବରା, ଛେନାପୋଡ଼ ସବୁ ଖାଉଥିଲା। ଆଉ ଓଡ଼ିଶା ଆସିଛି, ଦହିବରା ଆଳୁଦମ ହେବନି କେମିତି ହେବ? ଆଉ ଏଇଟା କୌଣସି ବାହାରର ଦହିବରା ନୁହଁ। ଏଇଟା ବୋଉ ବନେଇକି ରଖିଥିଲା ଦହିବରା ଆଳୁଦମ କି ମୁଁ ଆସିଲେ ଖାଇବି ବୋଲି। ଆଉ ସେଉ ବି ଘର ବନାର। ସବୁ କିଛି ବୋଉ ଘରେ ହିଁ ବନେଇଛି। ଆଉ ଇଏ ରହିଲା ମୋର ବ୍ରେକଫାଷ୍ଟ। ଆଗକୁ ମୋ ସହିତ ରୁହନ୍ତୁ, ବହୁତ କିଛି ଓଡ଼ିଶାର ବ୍ଲଗ୍ ଆସିବ, ଫୁଡ଼୍ ଆସିବ। ତ ଏମିତି ରହିଲି, ବାଇ।